ସାଙ୍ଗ ମାନେ ମୋର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ରାମ 500 ବର୍ଷ ପରେ ଅଯୋଧ୍ୟାକୁ ଫେରିଛନ୍ତି ଏବଂ ପ୍ରଭୁ ରାମଙ୍କର ମୂର୍ତ୍ତି କାହିଁକି କଳା ରଙ୍ଗର ହେଇଛି ଆହାରି ଉପରେ ମୁଁ କିଛି ଟିପ୍ପଣୀ ଏଇ ଭିଡ଼ିଓରେ ଦେଉଛି। ତ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର ବିଶେଷତ୍ୱ ଉପରେ ଟିକେ ମାତ୍ର ଜ୍ଞାନ ଆହରଣ କରନ୍ତୁ ଏଇ ଭିଡ଼ିଓରେ। ତ ବନ୍ଧୁମାନେ ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଦର୍ଶନ ଦେଲେ ପ୍ରଭୁ ରାମଲାଲ ସାରା ଦେଶ ବିଦେଶରେ ପୃଥିବୀରେ ପ୍ରଭୁଙ୍କର ବିଦ୍ୟ ରୂପକୁ ଦର୍ଶନ କରୁଛନ୍ତି। ସମସ୍ତେ ଖୁସିରେ ଉତ୍ସବ ପାଳନ କରୁଛନ୍ତି ପ୍ରଭୁଙ୍କ ଏହି ମୁହୂର୍ତ୍ତ ପ୍ରଭୁଙ୍କର ଏହି ମୂର୍ତ୍ତି ହସୁଥିବା ଅବସ୍ଥାରେ ଦେଖୁଛନ୍ତି। ତେବେ ଏହା ମଧ୍ୟରେ ଅନେକଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି ପ୍ରଭୁଙ୍କର ମୂର୍ତ୍ତି କଳା ରଙ୍ଗର ପଥରରେ କାହିଁକି ତିଆରି ହୋଇଛି। ସମ୍ପୂର୍ଣ୍ଣ ମୂର୍ତ୍ତିଟି କଳା ରଙ୍ଗର କ'ଣ ପାଇଁ ହେଇଛି ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହେଇଥିବ। ମୋର ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ କାହିଁକି ହେଇଛି। ତ ଶୁଣନ୍ତୁ, ପ୍ରଭୁଙ୍କର ଏହି ମୂର୍ତ୍ତିକୁ କର୍ଣ୍ଣାଟକର ବିଶିଷ୍ଟ ମୂର୍ତ୍ତିକାର ଅରୁଣ ଯୋଗୀ ରାଜ ତିଆରି କରିଛନ୍ତି। କ'ଣ ଏହାର ବିଶେଷତ୍ୱ ରହିଛି ମୁଁ ଏଇ ଭିଡ଼ିଓରେ କହିବି। କେବଳ ମୂର୍ତ୍ତିର ରଙ୍ଗ ନୁହେଁ, ଏହା କେଉଁ କାରଣରୁ 51 ଇଞ୍ଚ ହୋଇଛି ତାହା ମଧ୍ୟ ଜାଣନ୍ତୁ। ପ୍ରାୟ 99% ଲୋକ ଏହାର କାରଣ ନିଶ୍ଚିତ ଜାଣିନଥିବେ। ତ ବନ୍ଧୁ, ଏହାର ବିଶେଷତ୍ୱ ହେଉଛି ଏହାକୁ ଗୋଟିଏ ପଥରରେ ନିର୍ମାଣ କରାଯାଇଛି, କୌଣସି ଅନ୍ୟ ପଥରକୁ ଏଥିରେ ଯୋଡ଼ା ଯାଇନାହିଁ। ଏହି ପଥରର ଓଜନର ପ୍ରାୟ 200 କିଲୋଗ୍ରାମ ବୋଲି ଜଣାପଡ଼ୁଛି। ଏହି ମୂର୍ତ୍ତିରେ ଭଗବାନଙ୍କର 5 ବର୍ଷର ପିଲାବେଳରୁ ତାଙ୍କର କାର୍ଯ୍ୟକଳାପ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ରାମଲାଲଙ୍କର ଏହି ସୁନ୍ଦର ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟ ରହିଛି। ଏହି ଅବତାର ମଧ୍ୟରେ ମତ୍ସ୍ୟ, କଶ୍ୟପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ ଏବଂ ଉତ୍ତର ଭାରତରେ ଶ୍ରୀକୃଷ୍ଣଙ୍କୁ 8ମ ଅବତାର ରୂପେ ଗ୍ରହଣ କରାଯାଉଥିବା ବେଳେ ଆମ ଓଡ଼ିଶାରେ ବଳରାମଙ୍କୁ 8ମ ଅବତାର ବୋଲି ଧରାଯାଇଥାଏ। ବୁଦ୍ଧ ଓ କଳ୍କୀ ମୂର୍ତ୍ତିକୁ ଧ୍ୟାନର ସହିତ ମଧ୍ୟ ପ୍ରଭୁଙ୍କ ସମସ୍ତ ଅବତାର ଏଥିରେ ଦେଖିପାରିବେ। ଏହା ହେବାର କାରଣ ରାମଲାଲ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅବତାର। ରାମଲାଲଙ୍କ ଏହି ମୂର୍ତ୍ତିରେ ଗୋଟିଏ ପଟେ ପ୍ରଭୁ ହନୁମାନ, ଅନ୍ୟପଟେ ଗରୁଡ଼ ରହିଛି, ଯାହା ମୂର୍ତ୍ତିର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ିଥାଏ। ରାମଲାଲଙ୍କ ମୂର୍ତ୍ତିରେ ମୁକୁଟରେ ସୂର୍ଯ୍ୟ ଦେବତା, ଶଙ୍ଖ, ସ୍ୱସ୍ତିକ, ଚନ୍ଦ୍ର ଓ ଗଦା ମଧ୍ୟ ରହିଛି। ରାମଲାଲଙ୍କର ମୂର୍ତ୍ତି କଳା ରଙ୍ଗ ହେବାର କାରଣ ଜାଣନ୍ତୁ ବନ୍ଧୁମାନେ। ଏହି ପଥର କୌଣସି ଅନ୍ୟ ପଥର ନୁହେଁ, ଏହା ଶାଳଗ୍ରାମ ପଥର। ଏହି ପଥର ଭଗବାନ ରାମଙ୍କର ଶ୍ୱଶୁର ଘର ନେପାଳର ଗଣ୍ଡକ ନଦୀରେ ମିଳିଥାଏ। ତ ପୁଣି ଥରେ କହି ରଖୁଛି, ଏହା ରାମ ଭଗବାନଙ୍କର ଶ୍ୱଶୁର ଘର ନେପାଳ ଗଣ୍ଡକ ନଦୀରେ ମିଳିଥାଏ। ଶାଳଗ୍ରାମ ମୁଖ ପବିତ୍ର ପଥର, ଏହା ଏକ ନିଶ୍ଚିତ ପବିତ୍ର ପଥର। ହିନ୍ଦୁ ଧର୍ମରେ ଘରେ ମଧ୍ୟ ପଥର ରୂପେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଅନ୍ୟତା ଭଗବାନଙ୍କର ବିଷ୍ଣୁ ଶାଳଗ୍ରାମ ପଥରରେ ବାସ କରିଥାନ୍ତି, ଏହା ମଧ୍ୟ ଏହାର ବିଶେଷତ୍ୱ ଅଛି। ଭଗବାନ ରାମଲାଲ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ତେଣୁ ଏହି ଶାଳଗ୍ରାମରୁ ରାମଲାଲଙ୍କ ମୂର୍ତ୍ତି ତିଆରି କରାଯାଇଥାଏ। ଏହି ପଥରରେ
ପାଣିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ପଥରରେ ପାଣିର କୌଣସି ପ୍ରଭାବ ପଡ଼ିବ ନାହିଁ। ପାଣି ଦ୍ୱାରା ପଥରର ଚମକ ଆହୁରି ଅଧିକ ବୃଦ୍ଧି ହୋଇଥାଏ। ପାଣିରେ ପଡ଼ିଲା ମାତ୍ରେ ଏଥିରେ ଶିଉଳି କି ଗଙ୍ଗର ଶିଉଳି ତା'ର ସବୁଜ ଅଂଶ କିଛି ବି ଆସିବନି। ଏହା ଏକ ଆହୁରି ମଧ୍ୟ ତା'ର ଚମତ୍କାର ବୃଦ୍ଧି ଘଟିଥାଏ ପାଣିର ପରି। ଏହି ମୂର୍ତ୍ତିକୁ 51 ଇଞ୍ଚ କରାଯିବାର କାରଣ ଦୂରରୁ ମଧ୍ୟ ପ୍ରଭୁ ରାମଲାଲକୁ ଦର୍ଶନ କରିପାରିବ ଭଲ ଭାବରେ। ସେଇ ଯୋଗୁଁ 51 ଇଞ୍ଚ ମଧ୍ୟ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ ରାମଲାଲାଙ୍କୁ କାହିଁକି କଳା ରଙ୍ଗ କରାଗଲା ଆ ଉପରେ ଟିପ୍ପଣୀଟା ମଧ୍ୟ ଜାଣିଲେ। ତ ଫ୍ରେଣ୍ଡସ୍, ମୋର ଗୋଟିଏ ଅନୁରୋଧ, ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି ତ ପ୍ଲିଜ୍ ପ୍ଲିଜ୍ ମୋର ଏ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ନୂଆ କରି ମୋ ଭିଡ଼ିଓକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ଦେଖୁଥାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି